Go. କଳାହାଣ୍ଡି ଜିଲ୍ଲାର ବିକାଶ ବଦଳରେ ବିନାଶ କରୁଛି ବହୁରାଷ୍ଟ୍ରୀୟ କମ୍ପାନୀ ଉତ୍କଳ ଆଲୁମିନା। କମ୍ପାନୀ ଆସିଛି ଆମର ବିକାଶ ହେବ। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସହ ରୋଜଗାର ବଢ଼ିବ ଏବଂ ସାମାଜିକ ସ୍ଥିତିରେ ସୁଧାର ଆସିବ। ଏମିତି କିଛି ଆଶା ନେଇ କମ୍ପାନୀ ହାତରେ ସବୁକିଛି ଟେକି ଦେଇ ବିସ୍ଥାପିତ ହେବେ ବେସାହାରା। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି କଥା ପଚାରିଲେ ନାଲି ଆଖି ଦେଖାଉଛି କମ୍ପାନୀ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଧୁଆମୂଳ ରାମପୁର ବ୍ଲକର ବଫାଳାମାଳି ପର୍ବତରେ ବହୁରାଷ୍ଟ୍ରୀୟ କମ୍ପାନୀ ଖଣି ଖନନ କରୁଛି। ହେଲେ ଜମି ହରାଇଥିବା ହିତାଧିକାରୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେମିତି ଭୁଲି ଯାଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଖଣି ଖନନ ଆରମ୍ଭ ହୋଇ ଆଜକୁ ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିସ୍ଥାପିତଙ୍କ ସମସ୍ୟା ବୁଝିବାରେ ଅବହେଳା କରୁଛି ଉତ୍କଳ ଆଲୁମିନା କମ୍ପାନୀ। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ ଧୁଆବଳ ରାମପୁର ବ୍ଲକର ବଫଳାମାଳି ପର୍ବତ ଶିଖରରେ ଥିବା ଅଡ୍ରି ଗୋପୀନାଥପୁର ଓ ବାଳିଙ୍ଗା ପଞ୍ଚାୟତ 10ରୁ ଉର୍ଦ୍ଧ୍ୱ ଗାଁ ଲୋକଙ୍କୁ ବିସ୍ଥାପିତ କରିବା ସହ ଖଣି ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମ ସଭାରେ ଦେଇଥିବା ପ୍ରତିଶ୍ରୁତିକୁ କମ୍ପାନୀ କର୍ତ୍ତୃପକ୍ଷ ପୂରଣ ନ କରିବାରୁ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିଶାଳ ପଦଯାତ୍ରା ବାହାରି ଗତ 11 ତାରିଖରୁ ଗୋପୀନାଥପୁରଠାରୁ ସମସ୍ତ 3 କୋଟି ପଞ୍ଚାୟତବାସୀଙ୍କୁ ନେଇ 100 କିଲୋମିଟର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ହଜାର ହଜାର ପଦଯାତ୍ରୀ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ପଦଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ମୋବାଇଲ ନେଟୱାର୍କ, କମ୍ପାନୀରେ ନିଯୁକ୍ତି, ସମସ୍ତ ପ୍ରଭାବିତ ପରିବାରକୁ ଆର୍ଥିକ ସହାୟତା ଆଦି ପ୍ରଦାନ ଦାବି ଏନେଇ 11 ତାରିଖରୁ ଆରମ୍ଭ ହୋଇଥିବା ପଦଯାତ୍ରା ଭବାନୀପାଟଣାଠାରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଧୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମିଜୋରାମ, ମଣିପୁର ଓ ବିହାର ପ୍ରଦେଶ କଂଗ୍ରେସ ପ୍ରଭାରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ସମେତ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ପରମାନନ୍ଦ ମାଝୀ, ରବୀନ୍ଦ୍ର ପଟ୍ଟଯୋଶୀ, ତୁଲେଶ୍ୱର ନାୟକ, ମୁରଲୀଧର ନାୟକ, ଅଶୋକ ସିଂ, ନବରଙ୍ଗପୁର ହାରାବତୀ ଗଣ୍ଡଙ୍କ ସମେତ ହଜାର ହଜାର ଅଧିବାସୀ ଯୋଗଦାନ କରିଥିଲେ। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଭକ୍ତ ଦାସ ପ୍ରଭାବିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବେକାରୀଙ୍କୁ ନିଯୁକ୍ତି, ଗମନାଗମନ, ସ୍ୱଚ୍ଛ ପାନୀୟ ଜଳ ସମେତ 9 ଦଫା ଦାବି ଉପରେ ସରକାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଥିଲେ। ନଚେତ୍ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଥିଲେ। ଏ ସମ୍ପର୍କରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କଳାହାଣ୍ଡିଙ୍କ ଜରିଆରେ ଏକ 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଆଜି ଓଡ଼ିଶା ସରକାର ମାଇଣ୍ଡଲେସ୍ ମାଇନିଂ ଅନ୍ଧ ଭାବରେ ଓଡ଼ିଶାରେ ମାଇନିଂ କରୁଛନ୍ତି। ଯେତେ ଖଣି ଖୋଦାନ କୋଡ଼ା ହୋଇସାରିଛି କି କୋଡ଼ା ହେଉଛି କି କୋଡ଼ା ହେବ, ସେଥିରେ ସେଇ ପ୍ରଭାବିତ ଅଞ୍ଚଳ ଯେଉଁ ଗାଁ 20, 25, 30ଟା ଗାଁ ଯେଉଁ ରହିଛି, ସେ ଗାଁମାନଙ୍କର ଅବସ୍ଥା ବହୁତ ଦୟନୀୟ। କାହିଁକି ସେ ଗାଁମାନଙ୍କରେ ପିଇବା ପାଣିର ବ୍ୟବସ୍ଥା ହୋଇପାରି ନାହିଁ, କାହିଁକି ସେ ଅଞ୍ଚଳରେ ଜଳସେଚନ ହୋଇପାରି ନାହିଁ, କାହିଁକି ସେ ଅଞ୍ଚଳରେ ହସ୍ପିଟାଲ ନାହିଁ, ଡାକ୍ତର ନାହିଁ, ବେଡ୍ ନାହିଁ କିମ୍ବା ମେଡ଼ିକାଲର କୌଣସି ଇକ୍ୟୁପମେଣ୍ଟ ନାହିଁ, କାହିଁକି ସେ ଅଞ୍ଚଳକୁ ରୋଜଗାର ମିଳୁନାହିଁ, ସେ ଅଞ୍ଚଳ ଲୋକେ କାହିଁକି କେରଳ, ତାମିଲନାଡୁ ଆଦି ବିଭିନ୍ନ ସହରକୁ ଯାଇକି ଦାଦନ ଶ୍ରମିକ ଭାବରେ କାମ କରୁଛନ୍ତି। ଖଣିକୁ ବିକ୍ରି କରି ଓଡ଼ିଶା ରାଜ୍ୟ ସରକାର ତାଙ୍କର ପାଣ୍ଠି ବଢ଼ାଇଛନ୍ତି। ବିଜେଡ଼ିର କୋଷରେ ତାଙ୍କର ଟ୍ରେଜେରୀରେ
सबुठु बड़ी धनी पार्टी है बीजेडी पार्टी ये पैसा आसला कौट माइनिंग कंपनी मानकर से रिजर्व आसला आज भारत वर्ष से 6 नंबर पार्टी कहीं जदि ठीक अच्छी तुम पैसा बड़ किंतु तुम गरीब लोकों जो मानकर पूर्वपुरुष खनि को बंचेकी रखिंट से केउझर हो से मयूरभंज हो से सुंदरगढ़ हो से झारसुगुड़ा हो से कोरापुट हो से रायगड़ा हो से कलाहांडी हो आप जिते जगह देखूँ से प्रभावित लोकंर अवस्था बहुत आर्थिक दृष्टिकोण दयनीय स्वास्थ्य दृष्टिकोण शिक्षागत आम थुआमुल रामपुर कथा आप देखो थुआमुल रामपुर में बफाल माली पहाड़ 12 वर्ष तले खनन है आज की 12 वर्ष हो गला आर्थिक तदान किसी कले ना एवं दाबी होची हॉस्पिटल अच्छी 40-50 बेड करा डाक्टर जातु से गोटे एक्सरे मेसीन गोटे अल्ट्रासाउंड मेसीन विभिन्न प्रकार इक्विपमेंट रो सफिशिएंट स्टाफ रहतु गोटे हॉस्टेल हो एवं गोटे डिग्री कॉलेज हो विभिन्न प्रकार कोऑपरेटिव डेवलप करके से लोक मान संजोग कर आर्थिक विकास कर कहीं कले ना पदयात्रा 10 तारीख बाहरी कर 100 किलो 20 किलोमीटर पदयात्रा कर मत अनुरोध करते आज सहित पदयात्रा कर दाबी को ब्लॉक कांग्रेस कमिटी एवं जिला कांग्रेस कमिटी आम कांग्रेस दल समर्थन कर ये तो आरंभ होहरी व्यापक हो थुआमुल रामपुर बंद हो जिते खनि खदान एरिया अच्छी सीजी माली कुटरू माली आदि आप एडभर्टाइजमेंट देखी मैंने कहीं करते पैसा रखिए भोट किणवाई राज्यव्यापी विभिन्न जगार जो जो जगार आज लोक प्रभावित होती मु समस्त को निवेदन करी सब जगार से स्वतः आसिक आंदोलन करूँ कांग्रेस दल से समर्थन कर आम समर्थन करूँ प्रत्येक जगह को बुझी कलाहांडी संजय सिंह रिपोर्ट ओडिशा समाचार।